ଗୁଡ୍ ମର୍ଣ୍ଣିଙ୍ଗ ସମସ୍ତଙ୍କୁ। ଆଉ ଏବେ ସକାଳୁ ମାନେ ସକାଳୁ ଉଠିକି ଆମେ ଭଜନ ଘରେ ଆମେ ବସିଛୁ ବାହାରେ, ଆଉ ସବୁ ନିଦ୍ରାରେ ଶୋଇଛନ୍ତି ପୁରା। ଆଉ ଟାଇମ୍ ହେଇଛି କେତେଟା, ନିଦ କେଉଁଠି ଛାଡ଼ିଲାଣି? ଆମର ନିଦ ବି ଛାଡ଼ିନି, କିନ୍ତୁ ଆମେ ସେଠି ବସିଛୁ କାରଣ ଯଦି ମାନେ ଗାଁକୁ ଆସିଛୁ ଆଉ ସକାଳଟା ନ ଉଠିକି ଟିକେ ସକାଳ ବାଡ଼ିଆଡ଼େ ନ ବୁଲିଲେ ଭଲ ହିଁ ଲାଗିବନି। ଆଉ ଏତେ ଖାଲି ଯେଉଁ ଗରମ ହେଲା, ଗୋଟେ ନାଇଟ୍ ପିନ୍ଧିଛୁ, ସମସ୍ତେ ପିନ୍ଧିଛନ୍ତି, ସବୁ ଯାକ ଯେତିକି ଭଉଣୀ ଆମେ ଅଛୁ ଏଠି ସବୁ ସବୁ ଯାକ ପିନ୍ଧିଛନ୍ତି, କିନ୍ତୁ ସବୁ ଯାକ ଶୋଇଛନ୍ତି ନା। ଗରମ ତ ବହୁତ ହେଉଛି, ବାହାରୁ କାଲି ମୋତେ ପାଉଡର୍ ଫାଉଡର୍ ପକେଇକି ଗୋଟେ କାର୍ଟୁନ୍ କରିଦେଇଛନ୍ତି ମୋତେ କରିବା କରିବା। ଆଜି ସବୁ ରିଲ୍ସ ଫିଲ୍ସ ହବ କ'ଣ କି ସରିଲୁ ମାନେ ସେ କେଉଁଥିରେ ବିଞ୍ଚୁଛନ୍ତି ଦେଖ, ମୁଁ ଦେଖୁଛି ତାଙ୍କ ସବୁ ସକାଳର ଭ୍ୟୁ। ଭାଉଜଙ୍କର ବାଡ଼ି ପଛକୁ ଆହୁରି ବହୁତ ସାରା ଜାଗା ଅଛି। ହଲ୍ଟିଂ କରୁଛନ୍ତି, ତା ନାଁ କ'ଣ? ଖୁସି ଭାଉଜଙ୍କର ବାଡ଼ି ମାନେ ପୁରା ବଡ଼ ବାଡ଼ି, ମାନେ ମୋ ମାମୁଁ ଘରେ ଯୋଉଭଳିଆ ପଛପଟେ ବଡ ବାଡ଼ିଙ୍କର ପୁରା ସେଇଭଳିଆ ଲମ୍ବିଛି ନା ଭାଉଜ। ଏଠି ଯଦି ଦଶତଲା ବିଲ୍ଡିଂ ବି କରିବ ଜାଗା ଆହୁରି ବଳିବ। ଆସୁଟି ଯିବ ସିଆଡ଼େ ଖାଲି ପରେ ଅଛନ୍ତି, ମତେ ପୁରା ଫିଲ୍ ହଉଛି ଆମ ଗାଁ ପଡିବ ରେ ଟୋନି ମାମା କୋଉଠି କହିବୁ ପୂଜା ଦିଟା କୁଥିଲା ତ ମାମା ତମ ସାଙ୍ଗ ଭାଉଜ ସେ ଗୋଟେ ଭଲ ଭାଉଜଟେ ଗାଁ ମାନେ ତୋତେ ଭାଉଜ ଆଉ ବ୍ରସ ଆଣିବା ଭୁଲି ଯାଇଛି ହେ ଭଗବାନ ପିନ୍ଧା ଗୋଟେ ବ୍ରସ ଶୁଣ କାମୁଡ଼ି ଦେବା ଯେ ସାଇଜ ହେଇଯିବ କଥା ସେ ଆମେ ସକାଳୁ ସକାଳୁ ଗାଧେଇକି ବାଧେଇକି କାମ ସାରିକି ବସିଛୁ ଦି ଜଣ, ଆମେ ହିଁ ସବୁବେଳେ ମାନେ ଆଗତୁରେ ଦି ଜଣ ନା ଗାଧେଇକି ବଇଛୁ, ଏମାନେ ସବୁ ଗାଧେଇଲେ ମାଡ଼ ପିଟି ଲାଗିବେ ଖାଇବା। ଆଉ ଗରମ ଗରମ ଚକୁଳି ଆଉ ମଟା ତରକାରୀ ପଳେଇ ଆସିଛି, ବସ ଆଉ ଖାଅ ଜଲ୍ଦି ଜଲ୍ଦି। ଏବେ ମୁଁ ଆଗରୁ ଖାଇବି କି ଶୋଇପାରିଥିଲି, ଏବେ ଏମାନେ ସବୁ ଖାଇବେ ଚର୍ଚ୍ଚା ଚାଲିଛି, ତାର ଶାଢ଼ୀ ଦଉଛନ୍ତି ଖାଇବା ପାଇଁ ଚିକେନ ସାଲାଡ ସବୁ ହେଇଛି ରେଡି ହେଇଯାଇଛୁ ଯିବା ପାଇଁ ଟିକେ ବୁଲି ଆସିବୁ, ଆଉ ଟିକେ ରିଲ୍ସ ଫିଲ୍ସ କରିକି ପଳେଇ ଆସିବୁ। ଆଉ ଚାଲ ଯିବା, ସମସ୍ତେ ରେଡି ହେଇ ସାରିଲେଣି ବାହାରିବା। ଆଉ ହଁ ଯା ତୁ ପଳେଇଲେ ଫ୍ରେମ୍ ସବୁ ଏବେ ବାହାରିଲୁ ଯିବା ପାଇଁ, ଏମାନଙ୍କର ସବୁବେଳେ ଲେଟ୍ ଆଉ ଜାଣିଥିବେ, ଆଉ ଏମାନଙ୍କର କେବେ କୌଣସି ଜିନିଷ ଜଲ୍ଦି ହେଲାଣି ନା। ଯିବା
चलो भित्रू चल रे गर्ल्स पार्टी भित्रू चल मौला तो हम लोग खेल ना गरम देखा जाऊंगी बाबा चली चली जाऊ सेपट को सेपट रिल्स फिल्स बनइबी तु तु पक्ष कर तु आगे हुआ सब चलचु ननारिका सेपटे अच्छे से आसी पचरे मोर एठी फोटो शूट रिल्स हरके चलथिला आ ए माने सब उठैछै मोर फोटो उठा सरीले समतंग सरी जीव हले भिल्ले ना त बेबी रो सरी बनि केबे ना कोन भाई हां आमु सब त एठी निपाली पाइ छथि आ सिस्टम सिस्टम रा सब ए त ए बि से देव का डांस त पूरा पिला कुछ इस वायर बिग फैन बुला बुले मेला बुलाई भोक खाली भोक भोक खाइब बड़ पार्क चली चली आस गोड़ा सब पार्क पहाड़ चपलटा रही रखी सब सोमनाथ भाई कारण से फोन करस देखा करते आसचु एवं तब मेला को बाहर से बुला बुले सारी तक भुवनेश्वर पहल चल सोमनाथ भाई घर बड़ा बड़ा जमीक आम खरा दिन एंड ये खरा दिन आम नयगढ़ को सिफ्ट होती लाठ हो दिन राजस्थान रात रोच गुजरात घर टाइम ब्लॉग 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 ये हमारे चौका चौका जो कि क्या बोलते हैं उसको सीएसके टीम मोर दुख दर्द मोदी कांद लगुच मोर टाटा बाय बाय गुड नाइट टाटा गुड नाइट हबो नै टाटा हबो नै ना ना जियो टाटा गाडी पानी करी के बे जाउ मालूम काम तो है फुली बोली वाला नहीं था चल चल You are
दिन बुली जाऊ।